ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ରାତିରେ ଏହିପରି ଶବ୍ଦଟି ନିଶ୍ଚୟ ଶୁଣିଥିବେ, କିନ୍ତୁ ଅନେକ ଲୋକ ଏହାର ପ୍ରକୃତ ରହସ୍ୟ ଜାଣିନଥିବେ। କ'ଣ ପାଇଁ ଏହିପରି ଶବ୍ଦ ଶୁଭେ? କେଉଁଠାରୁ ଶୁଭିଥାଏ? କ'ଣ ଦିନବେଳା ମଧ୍ୟ ଏହିପରି ଶବ୍ଦ ଶୁଭେ? ତେବେ ଚାଲନ୍ତୁ ଜାଣିବା ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଆମର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖିବେ। ତ ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣମାନଙ୍କର ସ୍ୱାଗତ କରୁଅଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଓଡ଼ିଆକୁ। ତେବେ ଚାଲନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। ତ ଏହିପରି ଶବ୍ଦ ଶୁଭିବାର ପ୍ରକୃତ କାରଣ ବିଷୟରେ ଆପଣମାନେ ଜାଣିଲେ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହେବେ, କାରଣ ଏହିପରି ଶବ୍ଦ ଏକ ଛୋଟ ଛୋଟ ପୋକମାନଙ୍କ ଠାରୁ ଶୁଭିଥାଏ। ହଁ, ଆପଣମାନେ ଠିକ୍ ଶୁଣିଲେ, ଛୋଟ ଛୋଟ ପୋକମାନେ ଏହିପରି ଶବ୍ଦ ସୃଷ୍ଟି କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ପୋକମାନେ ଏହିଭଳି ଶବ୍ଦ ସୃଷ୍ଟି କରିଥାନ୍ତି ଏବଂ ଏହି ପୋକମାନେ କିପରି ଏହି ଶବ୍ଦ ସୃଷ୍ଟି କରିଥାନ୍ତି। ଏହିସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଏହିଭଳି ପୋକ ସାଧାରଣତଃ 4ଟି ପ୍ରଜାତିର ଥାନ୍ତି, ଯେଉଁମାନେ ହିଁ କେବଳ ଏହିଭଳି ଶବ୍ଦ ସୃଷ୍ଟି କରିପାରନ୍ତି। ତେବେ ଶୁଣିକରି ଆଶ୍ଚର୍ଯ୍ୟ ହେବେ, ଆମେମାନେ ସମସ୍ତେ ପରିଚିତ ଥିବା ଝିଣ୍ଟିକା ମଧ୍ୟ ଏହି ପୋକମାନଙ୍କ ମଧ୍ୟରେ ସାମିଲ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଓ ଜାଣିବା ପ୍ରକୃତରେ ଏପରି ଛୋଟ ଛୋଟ ପୋକ ହୋଇ ମଧ୍ୟ ଏମାନେ କେମିତି ଏହିଭଳି ତୀକ୍ଷ୍ଣ, ଉଚ୍ଚ ତଥା ତୀବ୍ର ଶବ୍ଦ ସୃଷ୍ଟି କରିପାରୁଛନ୍ତି। ତ ଏହିଭଳି ଶବ୍ଦ ସୃଷ୍ଟି କରିପାରୁଥିବା ପୋକମାନେ ହେଲେ କ୍ୟାଟିଡିଡ୍ସ, କ୍ରିକେଟ୍ସ, ଗ୍ରାସୋଫର୍ସ ଓ ସିକାଡା। ତ ଏହି ପୋକମାନେ ଏହିଭଳି ଶବ୍ଦ ସୃଷ୍ଟି କରନ୍ତି କାହିଁକି? ଏହାର କାରଣ ହେଲା ଏହି ପୋକମାନଙ୍କ ମଧ୍ୟରୁ ମେଲ୍ ପୋକମାନେ ଫିମେଲ୍ ପୋକଙ୍କୁ ଆକର୍ଷିତ କରିବା ଲାଗି ଏହି ଶବ୍ଦ ସୃଷ୍ଟି କରନ୍ତି। ହଁ, ଠିକ୍ ଶୁଣିଲେ, ପୁଅ ପୋକମାନେ ଝିଅ ପୋକମାନଙ୍କୁ ଡାକିବା ଉଦ୍ଦେଶ୍ୟରେ ଏମିତି ଶବ୍ଦ ସୃଷ୍ଟି କରିଥାନ୍ତି। ତ ଆମମାନଙ୍କୁ ଏହି ପୋକମାନଙ୍କ ଶବ୍ଦ ଏକ ଉଚ୍ଚ ତୀକ୍ଷ୍ଣ ସ୍ୱର ଭାବେ ଶୁଣାଯାଇପାରେ, କିନ୍ତୁ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ପୋକର ଶବ୍ଦ ଅଲଗା ଅଲଗା ହୋଇଥାଏ। ଯେମିତି ଆମମାନଙ୍କ ମଧ୍ୟରେ ସମସ୍ତଙ୍କ ସ୍ୱର ଓ କଥା କହିବା ଶୈଳୀ ଅଲଗା ଅଲଗା, ଠିକ୍ ସେହିଭଳି। ତେବେ ଗ୍ରାସୋଫର ଅର୍ଥାତ୍ ଝିଣ୍ଟିକା, କ୍ରିକେଟ୍ ଓ କ୍ୟାଟିଡିଡ୍, ଯାହାକୁ ଝିଣ୍ଟିକାର ବଡ଼ ଭାଇ ବୋଲି ମଧ୍ୟ କୁହାଯାଏ, ଏମାନେ ପ୍ରାୟତଃ ଏକାଭଳି। ଏମାନେ ନିଜର ବଡି ପାର୍ଟକୁ ପରସ୍ପର ସହ ଘଷି ଏହିଭଳି ଶବ୍ଦ ସୃଷ୍ଟି କରିଥାନ୍ତି। କ୍ୟାଟିଡିଡ୍ ଓ କ୍ରିକେଟ୍ ଏହି ଦୁଇଟି ପୋକ ନିଜର ଡେଣା ଦୁଇଟିକୁ ଘଷି ଶବ୍ଦ ସୃଷ୍ଟି କରିଥାନ୍ତି। ତ ସେହି ସ୍ଥଳରେ ଝିଣ୍ଟିକା ନିଜର ପଛ ଗୋଡ଼କୁ ନିଜର ଡେଣା ସହ ଘଷି ଏହିଭଳି ଶବ୍ଦ ସୃଷ୍ଟି କରେ। ଶୁଣିବାକୁ ଅଦ୍ଭୁତ ଲାଗୁଛି ନା? କିନ୍ତୁ ପ୍ରକୃତରେ ଏହି ଛୋଟ ଛୋଟ ଜୀବଗୁଡ଼ିକ ଏହିଭଳି ହିଁ ଏତେ ଜୋରରେ ତୀକ୍ଷ୍ଣ ଶବ୍ଦ ସୃଷ୍ଟି କରିପାରିଥାନ୍ତି। ତେବେ ଏହିଠାରେ କହି ରଖୁଛୁ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଓ ଜାଣିବା ଏହି 3ଟି ପୋକମାନଙ୍କ ମଧ୍ୟରୁ ସିକାଡା ପୋକଟି କିଭଳି ଅଲଗା, କ'ଣ ଏହାର ସ୍ୱତନ୍ତ୍ରତା। ତ ସିକାଡା ଏମାନଙ୍କ ମଧ୍ୟରୁ ଟିକେ ଅଲଗା। ୟା ପାଖରେ ସ୍ପେଶିଆଲ ସାଉଣ୍ଡ ଅର୍ଗାନ ରହିଥାଏ, ଅର୍ଥାତ୍ ଏହି ପୋକର ସ୍ୱତନ୍ତ୍ର ଅଙ୍ଗ ରହିଅଛି ଏହିଭଳି ଶବ୍ଦ ସୃଷ୍ଟି କରିବା ପାଇଁ। ତେବେ ସାଧାରଣ ଭାଷାରେ ବୁଝିଲେ ସିକାଡାର ପିଞ୍ଜରା ଭଳି ଅଙ୍ଗ ରହିଅଛି, ଯାହା ପରସ୍ପର ସହ ବାଜି ହେଲେ ଏହି ଶବ୍ଦ ସୃଷ୍ଟି ହୁଏ। ତ ସିକାଡା ନିଜର ମାଂସପେଶୀୟ ଚାଳନ ସାହାଯ୍ୟରେ ପିଞ୍ଜରାଗୁଡ଼ିକୁ ପରସ୍ପର ସହ ବଜେଇ ଫିମେଲ୍ ସିକାଡାକୁ ଆକର୍ଷିତ କରିବା ଲାଗି ହିଁ ଏହିପରି ଶବ୍ଦ ସୃଷ୍ଟି କରିଥାନ୍ତି। ତ ଏହିଠାରେ ସିକାଡା ବିଷୟରେ ଏକ ଅଜଣା ତଥା ଆଶ୍ଚର୍ଯ୍ୟଜନକ କଥାଟି ହେଲା, ସିକାଡା 17 ବର୍ଷ ମାଟି ତଳେ ବିତାଇବା ପରେ ବଂଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ 3ରୁ 6 ସପ୍ତାହ ପର୍ଯ୍ୟନ୍ତ ବାହାରକୁ ବାହାରିଥାଏ। ତ ଏହି 3ରୁ 6 ସପ୍ତାହ ସିକାଡାର ଶେଷ ସମୟ, ଅର୍ଥାତ୍ ପ୍ରଜନନ ପ୍ରକ୍ରିୟା କରିସାରିବା ପରେ ଏହି ଜୀବଟି ମୃତ୍ୟୁବରଣ କରିଥାଏ। ତେବେ ଆମେମାନେ ଯଦି ଚେଷ୍ଟା କରିବା ପ୍ରତ୍ୟେକ ପୋକମାନଙ୍କର ଅଲଗା ଅଲଗା ଶବ୍ଦ ଧ୍ୱନିକୁ ବାରିପାରିବା। ଇଏ ଥିଲା କ୍ରିକେଟ୍। ଏମାନେ ସଙ୍ଗୀତ ପରି ଶବ୍ଦ ସୃଷ୍ଟି କରନ୍ତି। ଏହାର କାରଣ ଏମାନଙ୍କର ଶବ୍ଦର ଲୋ ଫ୍ରିକ୍ୱେନ୍ସି।
ସେହିଭଳି କ୍ୟାଟିଡିଡ୍ସ ଓ ଗ୍ରାସୋଫର ଅର୍ଥାତ୍ ଝିଣ୍ଟିକା ଏମାନଙ୍କ ଶବ୍ଦ ହାଇ ପିଚ୍ ହେବା ସହ ଅଲଗା ଅଲଗା ଫ୍ରିକ୍ୱେନ୍ସିର ହୋଇଥାଏ। ଏଠାରେ ଏକ ଅଜଣା କଥାଟି ହେଲା କିଛି ଲୋକ ଏହି ତୀକ୍ଷ୍ଣ ଶବ୍ଦଗୁଡ଼ିକୁ ଶୁଣି ନପାରନ୍ତି ମଧ୍ୟ, ବିଶେଷ କରି ସେଇମାନେ ଯେଉଁମାନେ ହାଇ ପିଚ୍ ଶବ୍ଦ ଶୁଣିବାର ସାମର୍ଥ୍ୟ ହରାଇ ବସିଥିବେ। ତ ଏମାନଙ୍କ ମଧ୍ୟରେ ସିକାଡ଼ାଙ୍କୁ ଗୀତିକାର ପୋକ ବୋଲି ମଧ୍ୟ କୁହାଯାଏ। ଏମାନେ ନିଜ ଶବ୍ଦକୁ ଏକ ତାଳରେ ସଙ୍ଗୀତ ଭଳିଆ ସୃଷ୍ଟି କରିଥାନ୍ତି। ତ କେତେକ ସ୍ଥଳରେ ଏମାନଙ୍କ ଶବ୍ଦ ଭୟାନକ ମଧ୍ୟ ଶୁଭେ। ଦେଖନ୍ତୁ ଠିକ୍ ଏହିପରି। ତ ଏମାନଙ୍କ ଶବ୍ଦ ପଲସେଟିଂ ହୋଇଥାଏ ଓ ଧୀରେ ଧୀରେ ଶବ୍ଦର ତୀକ୍ଷ୍ଣତା ବୃଦ୍ଧି ପାଇଥାଏ। ତ ଏଠାରେ କହି ରଖୁଛୁ ଯେ ଏହି ସିକାଡ଼ା ସାଧାରଣତଃ ଦିନବେଳା ଶବ୍ଦ ସୃଷ୍ଟି କରିଥାନ୍ତି। ଝିଣ୍ଟିକା ମଧ୍ୟ ପ୍ରାୟ ଦିନବେଳା ହିଁ ଶବ୍ଦ ସୃଷ୍ଟି କରିଥାଏ। ତ ସେହି ସ୍ଥଳରେ ଆମେ ରାତିରେ ଯେଉଁ ଶବ୍ଦ ଶୁଣିଥାଉ ତାହା ସାଧାରଣତଃ କ୍ୟାଟିଡିଡ୍ସ ଓ କ୍ରିକେଟ୍ସ ମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଏମାନେ ରାତିରେ ଏହିପରି ଶବ୍ଦ ସୃଷ୍ଟି କରନ୍ତି। ତ ପରିଶେଷରେ ଏହିସବୁ ପୋକମାନଙ୍କର ଏହିଭଳି ତୀକ୍ଷ୍ଣ ଶବ୍ଦ ସୃଷ୍ଟି କରିବାର କାରଣ ଗୋଟିଏ ହିଁ, ନିଜ ନିଜର ବର୍ଗ ତଥା ପ୍ରଜାତିର ଫିମେଲ୍ ପୋକଙ୍କୁ ଆକର୍ଷିତ କରିବା। ତ ବନ୍ଧୁଗଣ ଆଜି ପାଇଁ ସେତିକି। ବାକି ତଥ୍ୟ ଆଗାମୀ ଅଧ୍ୟାୟରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।